ଚୁଡ଼ା ସନ୍ତୁଳା ଅଦା ଚାରୁ ଷ୍ଟାର୍ଟ କଲି ଆଜି ମୋର ସକାଳ। ତାକୁ ଖାଇସାରି ଆସି ପହଞ୍ଚିଲି ରୋଷେଇ ଘରକୁ। ରୋଷେଇ ଘରୁ ଆସି ଦେଖିଲି, ଏତେ ସାରା ମାଛ କ'ଣ ପାଇଁ? ମାଆକୁ ଯାଇ ପଚାରିଲି, "ମା, ଏତେ ସାରା ମାଛ କ'ଣ ପାଇଁ ଆସିଛି?" ମା କହିଲେ, "ଖାଲି ମାଛ ନୁହଁ, ଦେଖ, କଙ୍କଡ଼ା ବି ଆସିଛି।" ମୁଁ କହିଲି, "ଏତେ ସାରା କଙ୍କଡ଼ା ମାଛ କ'ଣ ପାଇଁ ଆସିଛି?" ମା କହିଲେ, "ଯେହେତୁ ମୋତେ ଆଉ ତୋ ବାପାକୁ ଡାଇବେଟିସ୍, ସେଥିପାଇଁ ଡକ୍ଟର କହିଛନ୍ତି ଏଇ ମାଛ ଖାଇବା ପାଇଁ।" ମୁଁ କହିଲି, "ଏତେ ସାରା ମାଛ କ'ଣ ଏକା ସାଙ୍ଗରେ ଖାଇପାରିବେ?" ସେଠୁ ମା କହିଲେ, "ନା, ଏଇଟା ଆମେ ଖାଇବୁନୁ, ଏଇଟା ଶୁଖାଯାଇ ଶୁଖୁଆ ହେବ। ଆଉ ଏ କଙ୍କଡ଼ାକୁ ଭଲ ଭାବରେ ସୋରିଷ ମସଲା ଦେଇକି ରୋଷେଇ କରିଦେବୁ ତ?" ମୁଁ କହିଲି, "ହଉ, ଠିକ୍ ଅଛି, ମୁଁ ରୋଷେଇ କରିବି।" ହେଲେ ମୋତେ କଙ୍କଡ଼ା ତ ବନେଇ ଆସେନି। ମା କହିଲେ, "ତୁ କାହିଁ ବ୍ୟସ୍ତ ହେଉଛୁ? ମୁଁ ତ ବନେଇଦେବି।" ତାପରେ ମା କାଠି ମାରି ଦେଖିଲେ ସବୁ କଙ୍କଡ଼ା ବଞ୍ଚିଛି କି ନାହିଁ। ଦେଖିଲା ବେଳକୁ ସବୁ କଙ୍କଡ଼ା ବଞ୍ଚିଛନ୍ତି। ତାପରେ ମା କହିଲେ, "ମୁଁ ମାଛକୁ ଆଗ ଖରାରେ ଶୁଖେଇ ଦେଇ ଆସେ, ତାପରେ କଙ୍କଡ଼ା ବନେଇଦେବି।" ତାପରେ ମା ଛାତ ଉପରକୁ ମାଛକୁ ନେଇ ଶୁଖେଇ ଦେଇକି ଆସିଲେ। ଆସିଲା ପରେ କଙ୍କଡ଼ା ବନେଇଲେ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ମୁଁ କଙ୍କଡ଼ାର ରେସିପି କେମିତି କଲି।